16 ଜିଲ୍ଲାରେ ଘନ କୁହୁଡ଼ି ନେଇ ସଚେତନ କରିଥିଲା ପାଣିପାଗ ବିଭାଗ। ରାଜ୍ୟର କୋହଲା ପାଗ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ଆସନ୍ତା 3 ଦିନ ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆହୁରି 5 ଦିନ ଯାଏଁ ହୋଇପାରେ ତୁହା ବର୍ଷା। ଗୁରୁଚାପ ବଳୟ ପ୍ରଭାବରେ ମଝିରେ ମଝିରେ ବର୍ଷା ହେବ। ସେହିପରି ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 16 ଜିଲ୍ଲା ହେଉଛି ବରଗଡ଼, ସୋନପୁର, ସମ୍ବଲପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ସୁନ୍ଦରଗଡ଼। ସେହିପରି ଶନିବାର ସକାଳୁ 11 ଜିଲ୍ଲା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଅନୁଗୁଳ ଘନ କୁହୁଡ଼ି ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ରବିବାର ସକାଳୁ ଅଧା ଓଡ଼ିଶା ଅର୍ଥାତ୍ 16 ଜିଲ୍ଲାରେ ଘନ କୁହୁଡ଼ି ନେଇ ସଚେତନ କରିଥିଲା ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏବେ ବି ସକ୍ରିୟ ରହିଛି ଲଘୁଚାପ ବଳୟ। ଫଳରେ ଘନ କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ତାପମାତ୍ରା ବେଶ୍ ପରିବର୍ତ୍ତନ ହେବ ନାହିଁ।